Welcome back everyone. ଆପଣମାନଙ୍କୁ ଏହି ଚ୍ୟାନେଲରେ ସ୍ୱାଗତ। ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ ୱାନ୍ ଏକ୍ଜାମିନେସନ୍ ପାଇଁ ଏଫ୍ଏଲ୍ଓର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ତେଣୁକରି ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିକୁ ମଧ୍ୟ ଭିଡ଼ିଓକୁ ନିଶ୍ଚୟ ସେୟାର କରିବା ପାଇଁ ଭୁଲିବେ ନାହିଁ। ତ ପ୍ରଥମ କୋଶ୍ଚିନ୍, କାହାର ଡାକ ଶୁଣି କବିଙ୍କ ବୁକୁ ଫୁଲି ଉଠେ? ଯାହାର ଆନ୍ସର୍ ବଣ ପକ୍ଷୀର ଡାକ। 2 ନମ୍ବର, ଶର୍ମିଷ୍ଠା କାବ୍ୟର ରଚୟିତା କିଏ? ନନ୍ଦକିଶୋର ବଳ। 3 ନମ୍ବର, ବିବାସିନୀ ଉପନ୍ୟାସ କିଏ ଲେଖିଥିଲେ? ରାମଶଙ୍କର ରାୟ। 4 ନମ୍ବର, ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? ବିଶ୍ୱନାଥ କର। 5 ନମ୍ବରର ପ୍ରଶ୍ନ ହେଉଛି, କେଉଁ ଗଛ ଛାଇରେ ବସି ମଧୁ ତିଆଡ଼ି ଭାଗବତ ପଢ଼ୁଥିଲେ? ତ ବଉଳ ଗଛରେ ବସି ମଧୁ ତିଆଡ଼ି ଭାଗବତ ପଢ଼ୁଥିଲେ। 6 ନମ୍ବର, କାଠୁରିଆ ଲେଖକଙ୍କ ଆଡ଼କୁ କ'ଣ ଫୋପାଡ଼ି ଦେଇ ମୁହଁ ଥମ ଥମ କରି ଚାଲିଗଲା? ଦେଖନ୍ତୁ, ଦୁଇଟା ନୋଟ୍ ଫୋପାଡ଼ି ଦେଇ ମୁହଁ ଥମ ଥମ କରି ଚାଲିଗଲା କାଠୁରିଆ। 7 ନମ୍ବର, ରାଧାନାଥ ରାୟଙ୍କ ରଚିତ ଚିଲିକା କେଉଁ ଛନ୍ଦରେ ରଚିତ? ତ ରାଧାନାଥ ରାୟଙ୍କ ରଚିତ ଚିଲିକାଟି ବିଭାସ କେଦାର ଛନ୍ଦରେ ରଚିତ। 8 ନମ୍ବର, ସୂର୍ଯ୍ୟଙ୍କୁ ପୂଜା କରି କିଏ ଦୁରାରୋଗ୍ୟ କୁଷ୍ଠବ୍ୟାଧିରୁ ମୁକ୍ତ ହୋଇଥିଲେ? ଶାମ୍ବ। 9 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର 1888 ମସିହାରେ ଜନ୍ମଗ୍ରହଣ କରିଥିଲେ। 10 ନମ୍ବର, ଗାଳ୍ପିକ କେଉଁ କାଠ ଗୋଦାମରୁ ଗଣ୍ଡି କାଠ କିଣିଥିଲେ? ଭାରତ। 11 ନମ୍ବର ପ୍ରଶ୍ନ, କବି ଚେତନ ଗରଭା କାହାକୁ କହିଛନ୍ତି? ମାଟିକୁ କବି ଚେତନ ଗରଭା ବୋଲି କହିଛନ୍ତି। 12 ନମ୍ବର, ଉଷା କରପଲ୍ଲବେ ଉପହାର ସ୍ୱରୂପ କ'ଣ ଆଣିଥିଲେ? ନିହାର ରୂପକ ମୁକ୍ତା ଆଣିଥିଲେ। 13 ନମ୍ବର, ପୂର୍ବଜନ୍ମର ଘଟଣାବଳୀକୁ ଯେ ସ୍ମରଣ କରିପାରେ ତାକୁ କ'ଣ କୁହାଯାଏ? ଜାତିସ୍ମର କୁହାଯାଏ। 14 ନମ୍ବର ପ୍ରଶ୍ନ, ରାମକୃଷ୍ଣ ବିବେକାନନ୍ଦଙ୍କର କ'ଣ ସାଜିଥିଲେ? ଧାତ୍ରୀ ସାଜିଥିଲେ ରାମକୃଷ୍ଣ ବିବେକାନନ୍ଦଙ୍କର। 15 ନମ୍ବର ପ୍ରଶ୍ନ, ଧରମା କେତେ ବୟସର ବାଳକ ଥିଲା? ତ ଧରମା 12 ବର୍ଷର ବାଳକ ଥିଲା। ତ ଏହି କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଏସଏ ୱାନ୍ ଏକ୍ଜାମିନେସନ୍ ପାଇଁ ଇମ୍ପୋର୍ଟାଣ୍ଟ ହୋଇପାରେ। ତେଣୁକରି ଏହି କୋଶ୍ଚିନ୍ ଗୁଡ଼ିକୁ ନିଶ୍ଚୟ ଥରେ ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଏଇ ଭିଡ଼ିଓକୁ ନିଶ୍ଚୟ ନିଜର ଦଶମ ଶ୍ରେଣୀର ସାଙ୍ଗସାଥି ସହ ଭିଡ଼ିଓକୁ ସେୟାର କରିବେ ଆଉ ନିଜର ହ୍ୱାଟ୍ସଅପ୍ ର ଷ୍ଟାଟସ୍ରେ ମଧ୍ୟ ଭିଡ଼ିଓକୁ ଦେବେ ଯେ 10th କ୍ଲାସ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବୋଲିକି। ନିଶ୍ଚୟ ଭିଡ଼ିଓକୁ ସାଙ୍ଗସାଥି ସହ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।